ତୁମମାନଙ୍କର ଅଭ୍ୟାସ ପାଇଁ ଆଜି ମୁଁ କେତେକ ଅନୁବାଦ ପଢ଼ୁଛି। ତୁମେ ତାକୁ ଶୁଣ, ତୁମର କାର୍ଯ୍ୟରେ ଆସିପାରେ। ଆରମ୍ଭରୁ ମାନେ ଗୋଟିଏ ନୂଆକିରି ଶିଖୁଥିବା ବାକ୍ୟ ଗଠନ ପିଲାଠାରୁ କିଭଳି ଭଲ ଭାବରେ ସେ ବାକ୍ୟ ଗଠନ କରିପାରିବ ସେ ପର୍ଯ୍ୟନ୍ତ ମୁଁ ତୁମମାନଙ୍କୁ ସବୁ ବାକ୍ୟ ଗୁଡ଼ିକ ଶୁଣେଇବି। ତେଣୁ ତୁମେ ମନ ଦେଇକରି ଶୁଣ। ଶିକ୍ଷକମାନେ, ଧର ଖାଲି ରହିଲା ଶିକ୍ଷକମାନେ, ଆମେ କ'ଣ କହିବା ନା ଶିକ୍ଷକାହା, ଛାତ୍ର ଦୁଇଟି, ଛାତ୍ରौ, ମନୁଷ୍ୟମାନଙ୍କୁ, ମନୁଷ୍ୟାନ୍, ଚନ୍ଦ୍ରଙ୍କର, ଚନ୍ଦ୍ରସ୍ୟ, ସୂର୍ଯ୍ୟଙ୍କ ଠାରୁ, ସୂର୍ଯ୍ୟାତ୍, ଧାର୍ମିକ ଦୁଇଜଣ, ଧାର୍ମିକୌ, ଶିଷ୍ୟମାନଙ୍କ ପାଇଁ, ଶିଷ୍ୟେଭ୍ୟଃ, ପ୍ରଶ୍ନ ଦୁଇଟିର, ପ୍ରଶ୍ନୟୋଃ, ପାଦ ଦୁଇଟି ଦ୍ୱାରା, ପାଦାଭ୍ୟାମ୍, ବିଦ୍ୟାଳୟମାନଙ୍କରେ, ବିଦ୍ୟାଳୟେଷୁ, ସମାଜରୁ, ସମାଜାତ୍, ଦେଶରେ, ଦେଶେ, ଦିବସ ଦୁଇଟିକୁ, ଦିବସୌ, ମେଘ ପାଇଁ, ମେଘାୟ, ପର୍ବତଟି, ପର୍ବତଃ, ପ୍ରଶ୍ନ ଦୁଇଟିରେ, ପ୍ରଶ୍ନୟୋଃ, ଗଜମାନଙ୍କର, ଗଜାନାମ୍, ହେ ପୁତ୍ରମାନେ, ହେ ପୁତ୍ରାଃ, ମାର୍ଗ ଦ୍ୱାରା, ମାର୍ଗେଣ, ଆକାଶକୁ, ଆକାଶମ୍, ଆମ୍ଭମାନଙ୍କର, ଅସ୍ମାକମ୍, ତୁମଠାରୁ, ତତ୍, ମୋର, ମମ, ତୁମେ ଦୁହେଁ, ଯୁୱାମ୍, ମୁଁ, ଅହମ୍, ଆମମାନଙ୍କ ଦ୍ୱାରା, ଅସ୍ମାଭିଃ, ତୁମ ଦ୍ୱାରା, ତ୍ୱୟା, ତୁମମାନଙ୍କ ଠାରୁ, ଯୁଷ୍ମତ୍, ଆମ୍ଭେମାନେ, ବୟମ୍, ତୁମ୍ଭମାନଙ୍କୁ, ଯୁଷ୍ମାନ୍, ତୁମ ଦେଶରେ, ତବ ଦେଶେ, ଆମ୍ଭମାନଙ୍କ ଶିକ୍ଷକ, ଅସ୍ମାକମ୍ ଶିକ୍ଷକଃ, ତୁମ ଦୁହିଁଙ୍କ ଗ୍ରାମରେ, ଯୁବୟୋଃ ଗ୍ରାମେ, ଆମ ଗ୍ରାମର ଲୋକମାନେ, ଅସ୍ମାକମ୍ ଗ୍ରାମସ୍ୟ ଜନାଃ, ଆମେ ଛାତ୍ର, ବୟମ୍ ଛାତ୍ରାଃ, ବାଳକଟି ତମ ପୁଅ, ବାଳକଃ ତବ ପୁତ୍ରଃ, ତୁମେ ଦୁହେଁ ଛାତ୍ର, ଯୁବାମ୍ ଛାତ୍ରୌ, ସଂସାରରେ ମୋର ଈଶ୍ୱର ପ୍ରିୟ, ସଂସାରେ ମମ ଈଶ୍ୱରଃ ପ୍ରିୟଃ। ବାଳକମାନେ ପଢ଼ୁଛନ୍ତି, ବାଳକାଃ ପଠନ୍ତି, ସେ ପଢ଼ିବ, ସଃ ପଠିଷ୍ୟତି, ତୁମେ ପଢ଼ିବା ଉଚିତ, ତ୍ୱମ୍ ପଠେଃ, ଆପଣ ପଢ଼ନ୍ତୁ, ଭବାନ୍ ପଠତୁ, ତୁମେମାନେ ପଢ଼ୁଥିଲ, ଯୂୟମ୍ ଅପଠତ, ମୁଁ ପଢ଼ିବି, ଅହମ୍ ପଠିଷ୍ୟାମି, ଛାତ୍ର ଦୁଇଟି ପଢ଼ୁଥିଲେ, ଛାତ୍ରୌ ଅପଠତାମ୍, ତୁମେ ଦୁହେଁ ପଢ଼ିବା ଉଚିତ, ଯୁବାମ୍ ପଠେତମ୍, ଗାଈମାନଙ୍କ ପାଦରେ, ଗବାମ୍ ପାଦେଷୁ, ସୀତାର ଦିଅର, ସୀତାୟାଃ ଦେବା, ତୁମର ଭାଇ ଦୁହେଁ, ତବ ଭ୍ରାତରୌ, ବିଧାତାଙ୍କ ଆଶୀର୍ବାଦରୁ, ବିଧାତୁଃ ଆଶୀର୍ବାଦାତ୍, ଶିଶୁ ଦୁହିଁଙ୍କ ହସରେ, ଶିଶୋଃ ହସେନ, ପତିଙ୍କର ଉପଦେଶ, ପତ୍ୟୁଃ ଉପଦେଶଃ, ନରପତିଙ୍କର ଆଦେଶ, ନରପତେଃ ଆଦେଶଃ, ଲତାମାନଙ୍କରେ ଫଳ ଫଳିଛି, ଲତାସୁ ଫଳାନି ଫଳନ୍ତି, ଲତାରୁ ଫୁଲ ଆଣ, ଲତାୟାଃ ପୁଷ୍ପମ୍ ଆନୟ, ଭ୍ରମରମାନେ ଫୁଲରୁ ମହୁ ପିଉଛନ୍ତି, ଭ୍ରମରାଃ ପୁଷ୍ପାତ୍ ମଧୁ ପିବନ୍ତି, ଫଳ ଦୁଇଟିରେ ବହୁତ କୀଟ ଅଛନ୍ତି, ଫଳୟୋଃ ବହବଃ କୀଟାଃ ସନ୍ତି, ଆମେ ଆଖିରେ ଦେଖୁ, ବୟମ୍ ଅକ୍ଷିଭ୍ୟାମ୍ ପଶ୍ୟାମଃ, ଜୀବାତ୍ମା ଓ ପରମାତ୍ମା ମଧ୍ୟରେ ଭେଦ ନାହିଁ, ଜୀବାତ୍ମ ପରମାତ୍ମନୋଃ ଭେଦଃ ନାସ୍ତି। ଏହା ବିଦ୍ୱାନ୍ମାନଙ୍କର ତଥା ଶ୍ରୀମତ୍ ଶଙ୍କରଙ୍କର ମତ, ଏତତ୍ ବିଦୁଷାଂ ତଥା ଶ୍ରୀମତ୍ ଶଙ୍କରସ୍ୟ ମତମ୍।
ଆମ୍ଭେମାନେ ଯାଉ ଯାଉ 2 ଜଣ ବିଦ୍ୱାନଙ୍କୁ ଦେଖିଲୁ। ବୟଂ ଗଚ୍ଛନ୍ତଃ ବିଦ୍ୱାଂସୌ ଅପଶ୍ୟାମ। ଗୁଣୀ ଲୋକମାନେ ଜ୍ଞାନୀ ଲୋକମାନଙ୍କୁ ଆଦର କରନ୍ତି। ଗୁଣିନଃ ଜ୍ଞାନିନାଂ ଆଦରଂ କୁର୍ବନ୍ତି। ଆତ୍ମାର ଉନ୍ନତି ପାଇଁ ପରିଶ୍ରମ କର। ଆତ୍ମନଃ ଉନ୍ନତୟେ ପରିଶ୍ରମଂ କୁରୁ। ଉପନିଷଦମାନଙ୍କରେ ପ୍ରତିପାଦିତ ସମ୍ବିଦ୍ ହିଁ ଆତ୍ମା। ଉପନିଷତ୍ସୁ ପ୍ରତିପାଦିତା ସମ୍ବିଦ୍ ଏବ ଆତ୍ମା। ବିପଦରେ କାତର ହେବା ଉଚିତ ନୁହେଁ। ବିପଦୀ କାତରତା ଅନୁଚିତା। ତୁମେ 2 ଜଣ ଏହି ସଂସଦର ସଭ୍ୟ। ଯୁବାମ୍ ଅସ୍ୟାଃ ସଂସଦଃ ସଭ୍ୟୌ। ବର୍ଷା କାଳରେ ମେଘମାଳା ତଡ଼ିତରେ ସୁଶୋଭିତ ହୁଏ। ବର୍ଷାସୁ ମେଘମାଳା ତଡ଼ିତା ସୁଶୋଭିତା ଭବତି। ବନ୍ୟାରେ ସରିତ୍ମାନଙ୍କର ଗତି ବଦଳିଯାଏ। ବନ୍ୟାଭିଃ ସରିତାଂ ଗତିଃ ପରିବର୍ତ୍ତିତା ଭବତି। ତୁମ ଦୁହିଁଙ୍କ ସହ ଆମେ 2 ଜଣ ପଢ଼ିବୁ। ଯୁବାଭ୍ୟାଂ ସହ ଆବାଂ ପଠିଷ୍ୟାବଃ। ଆଜି 5 ଜଣ ଛାତ୍ର ନନ୍ଦନକାନନ ଗଲେ। ଅଦ୍ୟ 5 ଛାତ୍ରାଃ ନନ୍ଦନକାନନମ୍ ଅଗଚ୍ଛନ୍। ସେମାନଙ୍କ ମଧ୍ୟରୁ 2 ଜଣ ବ୍ୟାକରଣ ପଢ଼ନ୍ତି। ତେଷୁ 2 ବ୍ୟାକରଣଂ ପଠତଃ। 4 ଜଣ ବାଳିକା ଗୀତ ଗାଉଛନ୍ତି। ଚତସ୍ରଃ ବାଳିକାଃ ଗୀତଂ ଗାୟନ୍ତି। ତୁମେ 3ଟି ଫଳ ଆଣ। ତ୍ୱଂ 3 ଫଳାନି ଆନୟ। ସଭାରେ ହଜାର ହଜାର ଲୋକ ଥିଲେ। ସଭାୟାଂ ସହସ୍ରାଣି ଜନାଃ ଆସନ୍। ସେ 4 ବେଦ ପଢ଼ିଛନ୍ତି। ସଃ ଚତୁରଃ ବେଦାନ୍ ଅପଠତ୍। ତୁମେ 9ମ ଶ୍ରେଣୀରେ ପଢ଼ୁଛ। ତ୍ୱଂ 9ମ ଶ୍ରେଣ୍ୟାଂ ପଠସି। ଏହାପରେ ସମସ୍ତେ ଘରକୁ ଗଲେ। ଅଥ ସର୍ବେ ଗୃହଂ ଗତାଃ। କଳି କରି ଲାଭ ନାହିଁ। କଳହେନ ଅଳମ୍। ବଣର ଚାରିଆଡ଼େ ଜନ୍ତୁମାନେ ବୁଲୁଛନ୍ତି। ବନଂ ପରିତଃ ଜନ୍ତବଃ ଭ୍ରମନ୍ତି। ବିଦ୍ୱାନ୍ମାନେ ସବୁ କଥା ଜାଣନ୍ତି। ବିଦ୍ୱାଂସଃ ସର୍ବଂ ଜାନନ୍ତି। ଝିଅଟି ଗୀତ ଗାଉଅଛି। ବାଳିକା ଗୀତଂ ଗାୟତି। ଦରିଦ୍ର ପ୍ରତି ଦୟା କର। ଦରିଦ୍ରଂ ପ୍ରତି ଦୟସ୍ୱ। ଭିକାରୀଟି ଘରେ ଉପବାସରେ ଅଛି। ଭିକ୍ଷୁକଃ ଗୃହେ ଉପବସତି। ରାସ୍ତାର 2 ପାଖରେ ଗଛ ଅଛି। ମାର୍ଗଂ ଉଭୟତଃ ବୃକ୍ଷାଃ ସନ୍ତି। ଗାଁର ସବୁଆଡ଼େ ଶସ୍ୟକ୍ଷେତ୍ର ଅଛି। ଗ୍ରାମଂ ସର୍ବତଃ ଶସ୍ୟକ୍ଷେତ୍ରାଣି ସନ୍ତି। ପିଲାମାନେ ସ୍କୁଲକୁ ଯାଉଛନ୍ତି। ବାଳକାଃ ବା ଶିଶବଃ ବିଦ୍ୟାଳୟଂ ଗଚ୍ଛନ୍ତି। ପବନ ଧୀରେ ଧୀରେ ବହୁଅଛି। ସମୀରଃ ମନ୍ଦଂ ମନ୍ଦଂ ବହତି ବା ପବନଃ ସଧୀରଂ ବହତି। କୃପଣକୁ ଧିକ୍। କୃପଣଂ ଧିକ୍। ପିଲାଟି ମାସେ ହେଲା ପଢ଼ୁଛି। ବାଳକଃ ମାସଂ ପଠତି। ଶିଶୁଃ ମାସଂ ପଠତି। ପର୍ବତଟି 2 କୋଶ ବ୍ୟାପି ରହିଛି। ପର୍ବତଃ କ୍ରୋଶଦ୍ୱୟଂ ଅସ୍ତି। ଚରିତ୍ର ବିନା ସବୁ ଅସାର। ଚରିତ୍ରଂ ବିନା ସର୍ବଂ ଅସାରମ୍। ରାମ ସ୍ୱଭାବରେ ଦୟାଳୁ ଥିଲେ। ରାମଃ ସ୍ୱଭାବେନ ଦୟାଳୁଃ ଆସୀତ୍। ଶର୍କରା ସହଜେ ମଧୁର। ଶର୍କରା ସ୍ୱଭାବେନ ମଧୁରା। ସେମାନେ ବନ୍ଧୁମାନଙ୍କ ସହିତ ଯାଉଛନ୍ତି। ତେ ବନ୍ଧୁଭିଃ ସହ ଗଚ୍ଛନ୍ତି। କାହାରି ସହିତ କଳି କର ନାହିଁ। କେନାପି ସାକଂ କଳହଂ ନ କୁରୁ। ଏହି ମନ୍ଦିରଟି ବର୍ଷକରେ ନିର୍ମିତ ହୋଇଥିଲା।
ଇଦಂ ମନ୍ଦିରಂ ବର୍ଷେଣ ନିର୍ମିତମ୍ ଅଭବତ୍। ମୁଁ 5 ଟଙ୍କାରେ କଲମଟିଏ କିଣିଲି। ଅହଂ ପଞ୍ଚରୂପ୍ୟକେ କଲମମ୍ ଅକ୍ରୀଣାମ୍। ହରି ଗୋବିନ୍ଦଠାରୁ ବଳରେ ଉଣା। ହରିଃ ଗୋବିନ୍ଦାତ୍ ବଳେନ ଉନଃ। ମୁଁ ତୁମକୁ ଦିବ୍ୟଚକ୍ଷୁ ଦେଉଛି। ଅହଂ ତୁଭ୍ୟଂ ଦିବ୍ୟଚକ୍ଷୁଷି ଦଦାମି। ତୁମେ କାହାଠାରୁ ଧାର କରିଛ? ତ୍ୱଂ କସ୍ମୈ ଧାରୟସି। ପରଧନରେ ସ୍ପୃହା କର ନାହିଁ। ପରଧନାୟ ନ ସ୍ପୃହୟ। ତୁମର ମଙ୍ଗଳ ହେଉ। ତୁଭ୍ୟଂ ସ୍ୱସ୍ତି ଭବତୁ। କାହାକୁ ଭୟ କର ନାହିଁ। କସ୍ମାତ୍ ନ ବିଭୀଃ। ପାପ କାର୍ଯ୍ୟରୁ ବିରତ ହୁଅ। ପାପ କର୍ମଣଃ ବିରମ। ସେ ଅଳ୍ପକେ ରକ୍ଷା ପାଇଗଲେ। ସଃ ସ୍ତୋକାତ୍ ମୁକ୍ତଃ। କାମନାରୁ କ୍ରୋଧ ଆସେ। କାମାତ୍ କ୍ରୋଧଃ ଜାୟତେ। ବିପଦରୁ ମୋତେ ରକ୍ଷା କର। ବିପଦଃ ମାଂ ତ୍ରାୟସ୍ୱ। ମୁଁ ତାଙ୍କଠାରୁ ବଡ଼। ଅହଂ ତସ୍ମାତ୍ ଜ୍ୟେଷ୍ଠଃ। ଆମ ଦେଶର ପୂର୍ବରେ ମହୋଦଧି ଶୋଭା ପାଉଛି। ଅସ୍ମାକଂ ଦେଶସ୍ୟ ପୂର୍ବସ୍ୟାଂ ଦିଶି ମହୋଦଧିଃ ଶୋଭତେ। କ୍ଷମା ଗୁଣର ତୁଳନା ନାହିଁ। କ୍ଷମା ଗୁଣସ୍ୟ ତୁଳା ନାସ୍ତି। ଅହିଂସା ସମାନ ଧର୍ମ ନାହିଁ। ଅହିଂସାୟାଃ ସଦୃଶଃ ଧର୍ମଃ ନାସ୍ତି। ଈଶ୍ୱରଙ୍କଠାରେ ବିଶ୍ୱାସ ରଖ। ଈଶ୍ୱରେ ବିଶ୍ୱାସଂ କୁରୁ। ମୁଁ କହିବା ମାତ୍ରେ ସେ ଚାଲିଗଲେ। ମୟି କଥିତେ ସଃ ପଳାୟିତଃ। ଏହା ତୁମ ପକ୍ଷେ ଠିକ୍ ହେବ। ଏତତ୍ ତ୍ୱୟି ଯୁଜ୍ୟତେ। ବର୍ଷା ଋତୁରେ ମୟୂରମାନେ ନାଚନ୍ତି। ବର୍ଷାସୁ ମୟୂରାଃ ନୃତ୍ୟନ୍ତି। ସାଧନା ବ୍ୟତିରେକେ ସିଦ୍ଧି ମିଳେ ନାହିଁ। ସାଧନାୟାଃ ଋତେ ସିଦ୍ଧି ନ ପ୍ରାପ୍ୟତେ। ସେ ଗାଈଠାରୁ କ୍ଷୀର ଦୁହୁଁଛି। ସଃ ଗୋଃ କ୍ଷୀରଂ ଦୋଗ୍ଧି। ପରିଶ୍ରମ ବିନା କିଛି ହେବ ନାହିଁ। ପରିଶ୍ରମଂ ବିନା କିଞ୍ଚିତ୍ ନ ଭବିଷ୍ୟତି। ପିଲାଙ୍କ ଉପରେ ରାଗ ନାହିଁ। ଶିଶୁଭ୍ୟଃ ମା କୁପ୍ୟଃ। ଦୁର୍ଜନ ବ୍ୟକ୍ତିକୁ ପରିହାର କରିବା ଉଚିତ। ଦୁର୍ଜନଃ ପରିହର୍ତ୍ତବ୍ୟଃ। ଗଦ୍ୟକୁ କବିମାନଙ୍କର କଷଟି ପଥର କୁହନ୍ତି। ଗଦ୍ୟ କବିନାଂ କଷଟି ପ୍ରସ୍ତରଂ ବଦନ୍ତି। ଅହିଂସା ହେଉଛି ପରମ ଧର୍ମ। ଅହିଂସା ପରମ ଧର୍ମ। ଅଧ୍ୟୟନରୁ ବିରତ ହୁଅ ନାହିଁ। ଅଧ୍ୟୟନାତ୍ ନ ବିରମ। ଏସବୁ ସପ୍ତମୀ ପର୍ଯ୍ୟନ୍ତ ତୁମର ବାକ୍ୟରେ ପ୍ରୟୋଗ ହେଉଥିବା ବିଭକ୍ତି ରହିଥିବା ବାକ୍ୟମାନ। ତେଣୁ ତୁମେ ତାକୁ ଟିକେ ଶୁଣିବ ଏବଂ ପ୍ରୟୋଗ କଲାବେଳେ ତାକୁ ନଜର ଦେବ ଏବଂ ତୁମକୁ ଏହା ସାହାଯ୍ୟ କରିବ ବୋଲି ମୋର ବିଶ୍ୱାସ। ମନ ଦେଇକରି ଅନୁବାଦ ଶିକ୍ଷା କର। ଆଜି ପାଇଁ ଥାଉ।